ସାମାନ୍ୟ ବର୍ଷା ହେଲେ ବେହାଲ ହେଉଛି ରାସ୍ତା, ଉପକୂଳରେ ଉପାନ୍ତ ଦୁଃଖ, ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା, ଅଭିଯୋଗ ସତ୍ତ୍ୱେ ବି ଶୁଣୁନି ପ୍ରଶାସନ। ଖାଲ ଖମାରେ ଭର୍ତ୍ତି 2 କିଲୋମିଟରରୁ ଅଧିକ ରାସ୍ତା, ରାସ୍ତାର ଅବସ୍ଥା ଏପରି ଯେ ଚାଲି ଚାଲି ଯିବା ମଧ୍ୟ କଷ୍ଟ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଘୋଳାଇ ଗାଁକୁ ଯିବାକୁ ରାସ୍ତା। ଗାଁରେ ରୁହନ୍ତି 500ରୁ ଅଧିକ ଲୋକେ। ଗାଁର ଦୁଃଖ ହେଉଛି ଏହି ରାସ୍ତା। ବାରମ୍ବାର ଅଭିଯୋଗ ପରେ ବି କେହି ଏମାନଙ୍କର ଦୁଃଖ ଶୁଣୁନାହାନ୍ତି। ଏ ରାସ୍ତା ଯାହା ହେଇଛି ଆମର ଛୁଆମାନଙ୍କୁ ସ୍କୁଲ ନେଇକି ଯାଇପାରୁନାହାନ୍ତି, ଛୁଆମାନେ ବହୁତ କଷ୍ଟ କରୁଛନ୍ତି। ଏ ସରକାର ଗୁଡ଼ା ତାହା ଦେଖିପାରୁନାହାନ୍ତି, ନା ଆମ ସରପଞ୍ଚ ଦେଖିପାରୁନି, ନା କିଏ ଦେଖିପାରୁନି। ତେଣୁ ଏତିକି ଅନୁରୋଧ, ଆପଣ ଭୋଟର ଯିଏ ଠିଆ ହଉ, ଯିଏ ଜିତୁ, ଯିଏ ଯାହା କରୁ, ଆମର ଏତିକି ଅନୁରୋଧ, ଆମ ରାସ୍ତା ଯାକ ଠିକ ହେଇଯାଉ। ଆମ ଅଞ୍ଚଳର ଯେ ବିଧାୟକ ମହୋଦୟ ଅଛନ୍ତି, ତାଙ୍କ ପାଖରେ ଯାଇକି ଆମେ ଦଳ ବଣ୍ଡନ ନିର୍ବିଶେଷରେ ଗାଁରୁ ଯାଇକି ରିଜର୍ଭେସନ କରି ଜାଗା ଛାଡ଼ିଦେବୁ, କିନ୍ତୁ ତାଙ୍କର କର୍ଣ୍ଣଗୋଚର ହେଉନି କି ଗାଁକୁ ସେ ବୈମାତ୍ରିକ ଭାବ ଦେଖୁଛନ୍ତି। ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ବାହ୍ୟ ଜଗତରୁ ଯେପରି ଏମାନେ ବିଚ୍ଛିନ୍ନ ହୋଇଯାଆନ୍ତି, ହାଟ ବଜାରଠୁ ଆରମ୍ଭ କରି ଅଙ୍ଗନବାଡ଼ି, ସ୍କୁଲ, କଲେଜ ଯିବା ଆସିବା ପାଇଁ ଏହି ରାସ୍ତା ଉପରେ ହିଁ ନିର୍ଭର କରିଥାନ୍ତି। ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳଙ୍କ ଠାରେ ଗୁହାରି କରିଥିଲେ ମଧ୍ୟ କେହି ଏମାନଙ୍କର ଦୁଃଖ ଶୁଣୁନାହାନ୍ତି। ରାସ୍ତା ଏଇ ବର୍ଷା ହୋଇଗଲା ପରେ ରାସ୍ତାରେ ତାମାନେ ଚାଷ କାର୍ଯ୍ୟ ପାଇଁ ଯେଉଁ ଟ୍ରାକ୍ଟର ଫ୍ରାକ୍ଟର ଯିବା ଫଳରେ ରାସ୍ତା କାଦୁଅ ହୋଇଯାଉଛି ଏବଂ ଖାଲ ହୋଇଯାଉଛି। ସ୍କୁଲକୁ ପିଲାମାନେ ଯିବା ପାଇଁ କଷ୍ଟ ଭୋଗୁଛନ୍ତି। ଦୀର୍ଘ ଦିନ ଧରି ଆମ ଗାଁର କିଛି ବିକାଶ ନାହିଁ। ଏ ବାବଦରେ ଜଳେଶ୍ୱର ବିଡିଓ ଓ ସ୍ଥାନୀୟ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ଏହି ଗ୍ରାମକୁ ଯିବା ପାଇଁ ରାସ୍ତା ନିର୍ମାଣ ପାଇଁ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।